ଆଜି ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ପାଇଁ ଗୋଟେ ଉପହାର ଦେଇଛନ୍ତି। ବାଲେଶ୍ୱରର ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲରେ 1 କୋଟି 70 ଲକ୍ଷ ଟଙ୍କା ଏବଂ ନୀଳଗିରିର ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲରେ 1 କୋଟି 40 ଲକ୍ଷ ଟଙ୍କା ତାଙ୍କର ଏମ୍ପିଲ୍ୟାଡ୍ ଫଣ୍ଡରୁ ସେ ମଞ୍ଜୁର କରିଛନ୍ତି। ଏହି ଟଙ୍କାରେ ବହୁବିଧ ଭିତ୍ତିଭୂମିର ବିକାଶ ହେବ। ବାଲେଶ୍ୱର ହେଡକ୍ୱାର୍ଟରରେ ମେଡିସିନ ବ୍ଲକର ଅପଗ୍ରେଡେସନ ହେବ। Drug warehouse, mother child complex, casualty ଏବଂ ସର୍ଜରୀ ୱାର୍ଡ ଆଉ ଓଟି ର ବିକାଶ ହେବ। ଏଥିରେ ରୋଗୀମାନଙ୍କର ଅନେକ ପ୍ରକାର ସୁବିଧା ହେବ। ଠିକ୍ ସେହିପରି ନୀଳଗିରି ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲରେ ଗୋଟେ ଅପଗ୍ରେଡ୍ କରାଯିବ ମଦର ଚାଇଲ୍ଡ କମ୍ପ୍ଲେକ୍ସ ଏବଂ ସେଠି ଆଉଟଡୋର ଡେଭଲପମେଣ୍ଟ ହେବ, ଡ୍ରଗ୍ ୱେୟାର ହାଉସ୍ ହେବ, ଏପରି ବହୁତ କାମ ହେବ। ଏଇ ଟଙ୍କାରେ ରୋଗୀମାନଙ୍କର ଅନେକ ସୁବିଧା ହେବ ଏବଂ ଗୋଟେ ଲମ୍ବା ସମୟ ଧରିକିରି ହସ୍ପିଟାଲରେ ଲୋକ କଲ୍ୟାଣ ପାଇଁ, ରୋଗୀଙ୍କର କଲ୍ୟାଣ ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ମାନ୍ୟବର ଅଶ୍ୱିନୀ ବୈଷ୍ଣବଙ୍କୁ ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ, ମୋ ତରଫରୁ ମୁଁ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛି। ଭଗବାନ ତାଙ୍କର କଲ୍ୟାଣ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଶୀଘ୍ରାତି ଶୀଘ୍ର ଏହି ଟଙ୍କାକୁ କାମରେ ଲଗେଇକିରି ଏସବୁ ନିର୍ମାଣ କାର୍ଯ୍ୟକୁ ଶେଷ କରିବେ। ନମସ୍କାର।